ତାପରେ ଆଜ୍ଞା ଚକ୍ରରେ ମନ ରଖନ୍ତୁ, ଯେଉଁଠି ଆତ୍ମାର ସ୍ଥିତି, ଜୀବାତ୍ମାର ସ୍ଥିତି, ଯେଉଁଠି ସମସ୍ତ ନିର୍ଦ୍ଦେଶ ଆସୁଛି, ସବୁବେଳେ ମନକୁ ସେଇଠି ରଖିବା ପାଇଁ ଚେଷ୍ଟା କରନ୍ତୁ। ପ୍ରେମିକ ଭକତ ତ୍ରିକୁଟେ ଦେଖେ ନୟନ ପୁରାଇ, ମନ ଭୁଲ ନା ହୋ ଚାହୁଁ ତ୍ରିକୁଟ ସନ୍ଧିକି, ତ୍ରିକୁଟ ସନ୍ଧିରେ ନିରାକାର ବିଜେ ଲୟ ଲଗାଅ ତହିଁକି। ମନକୁ ସବୁବେଳେ ଦୁଇ ଭ୍ରୂର ମଧ୍ୟସ୍ଥଳରେ ରଖନ୍ତୁ। Always keep your attention on Ajna Chakra. ସବୁବେଳେ ସେଇଠି ମନକୁ ରଖନ୍ତୁ। ବସନ୍ତୁ, ନର୍ମାଲ ବ୍ରେଥ୍, ଆଖି ଶାନ୍ତ ଭାବରେ ବନ୍ଦ କରନ୍ତୁ। ପ୍ରାକ୍ଟିସ୍ ଖେଚରୀ ମୁଦ୍ରା ଅଲୱେଜ୍। ସବୁବେଳେ ମନକୁ ସେଇଠି ରଖନ୍ତୁ। ସେଇଠି ରଖିଲେ ଯଦି ଆପଣ ମନ ସେଇଠି ସ୍ଥିତ ହେଇଯାଏ, ସ୍ଥିର ହେଇଯାଏ, ଆପଣ ଅନେକ ସିଦ୍ଧି ବିଭୂତିର ଅଧିକାରୀ ହେବେ। ସମସ୍ତଙ୍କର ମନର କଥା ଜାଣିପାରିବେ। ଆପଣ ଭିତରେ ଯେଉଁ ସଂକଳ୍ପ ଉଠିବ ତା ପରମପିତା ପରମବ୍ରହ୍ମ ପୂର୍ଣ୍ଣ କରିବେ। ଅସାଧାରଣ ମେମୋରି ଶକ୍ତିର ଅଧିକାରୀ ହେବେ। ଯାହା ଯେଉଁ ମାଆଙ୍କର ପିଲାପିଲି ହେଉନାହାନ୍ତି, ଯଦି ସେଇଠି ମାଇଣ୍ଡକୁ କନସେନ୍ଟ୍ରେଟ୍ କରିବେ, ତାଙ୍କର ନିଶ୍ଚିନ୍ତ ଭାବରେ ପିଲା ସନ୍ତାନ ରହିବ, ନିଶ୍ଚିନ୍ତ ଭାବରେ। ଏବଂ ସବୁକିଛି ଆପଣଙ୍କର ଥାର୍ଡ଼ I, ତୃତୀୟ ନୟନ ଖୋଲିଯିବ। ଆପଣ ନିଜକୁ ଚିହ୍ନିପାରିବେ, ନିଜକୁ ଜାଣିପାରିବେ, ଅଲଗା ଲୋକକୁ ଚିହ୍ନିପାରିବେ, ଜାଣିପାରିବେ। ସବୁକିଛି ବାଲାନ୍ସ ମାଇଣ୍ଡ ରହିବ, ଇନବାଲାନ୍ସ ମାଇଣ୍ଡ ଆପଣ ରହିବ ନାହିଁ। ଆପଣ ଯେଉଁଠି ଆଖି ପଡ଼ିବ, ଆପଣ ସେଇଠି ଆତ୍ମଦର୍ଶନ କରିବେ। କହିଲୁ ଦେଖନ୍ତୁ, ତାପରେ ଉଚ୍ଚତର ସାଧନା ଅଛି। ଆପଣ ମନକୁ ବ୍ରହ୍ମରନ୍ଧ୍ରରେ ରଖନ୍ତୁ। ବ୍ରହ୍ମରନ୍ଧ୍ର କେଉଁ ଜାଗା? ଯେଉଁ ବାଟେ ବ୍ରହ୍ମ ପ୍ରବେଶ କରିছে ଶରୀର ଭିତରକୁ। ଆପଣ ଦେଖିବେ ଛୋଟ ପିଲାର ଦୁକୁଦୁକି ସ୍ଥାନ ଯେଉଁଠି ସ୍ପନ୍ଦନ ହେଉଛି, ଅତ୍ର ତିଷ୍ଠ ଦଶାଙ୍ଗୁଳମ ଇତି ବ୍ରହ୍ମସ୍ଥାନମ। ଆଜ୍ଞା ଚକ୍ର ମାପିଦେଲେ 4 4 8 2 10 ପଡ଼ିଗଲା। ସେଇ ଜାଗାରେ ମନକୁ ରଖନ୍ତୁ। ଯାହାର ମନ ଆଜ୍ଞାରେ ସ୍ଥିତ ହୋଇଥିବ, ଅଟୋମେଟିକ୍ ତାର ମନ ସହସ୍ରାକୁ ପଳାଇବ। ଯାହାର ମନ ଆଜ୍ଞାରେ ସ୍ଥିତ ହୋଇନାହିଁ, ତାର ମନ କେବେ ସହସ୍ରାକୁ ଯାଇପାରିବ ନାହିଁ। ଯଦି ଆପଣଙ୍କର ଯାଉଛି, ତାହେଲେ ମନକୁ ସେଇଠି ରଖନ୍ତୁ। ତାପରେ ଆହୁରି ଉଚ୍ଚ କୋଟିର ସାଧନା ଅଛି। ଯଦି ସେଠି ମନ ଆପଣଙ୍କ ରହିଗଲା, ତାହେଲେ ଆପଣ ସହସ୍ରାକୁ ଯାଆନ୍ତୁ। ସବୁର ଶେଷ ମନ ସେଇଠି ଲୟ ହେଇଯାଏ। ମନ ପରମାତ୍ମା ପରମ ବ୍ରହ୍ମକୁ ଦର୍ଶନ କରେ। ସେ ଯେଉଁଠୁ ଆସିଥିଲା ସେଇଠିକି ପଳାଏ। ତେଣୁ ଏତିକି ସାଧନା କରିପାରିବେ ଜନ୍ମରେ। ଆଗ ଗୋଟେ ଛୋଟିଆ କଥା, ଆପଣ ସାତ୍ତ୍ୱିକ ଜୀବନ ଟିକେ କାଟନ୍ତୁ, ସରଳ ଜୀବନ ଟିକେ କାଟନ୍ତୁ, ନିଷ୍କପଟ ଜୀବନ ଟିକେ କାଟନ୍ତୁ, ଭଗବାନଙ୍କୁ ଟିକେ ଭଲ ପାଆନ୍ତୁ, ଭଗବାନ ପାଖରେ ନିଜକୁ ସମର୍ପଣ କରନ୍ତୁ। ବାବା କହିଲେ ତାଙ୍କ ଲାଇଫ ଭିତରେ ଭଗବାନଙ୍କୁ ଭଲ ପାଅ, ଭଗବାନ ନିକଟରେ ନିଜକୁ ସମର୍ପଣ କରିଦିଅ। ହେ ଭଗବାନ, ତୁମେ କର୍ତ୍ତା, ମୁଁ କର୍ତ୍ତା ନୁହେଁ। ଶାସ୍ତ୍ରରେ ଗୀତାରେ ଲେଖା ଅଛି, ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗରେ ପୂଜା ପାଠ ଠାରୁ ଜପ ଶ୍ରେଷ୍ଠ। ଜପ ଠାରୁ ଧ୍ୟାନ ହେଉଛି ଶ୍ରେଷ୍ଠ। ଧ୍ୟାନ ଠାରୁ କର୍ତ୍ତା ଭାବ ତ୍ୟାଗ କରିବାଟା ହେଉଛି ସର୍ବଶ୍ରେଷ୍ଠ। ଭଗବାନ କୌଣସି ଜାଗାରେ କର୍ମ ତ୍ୟାଗ କରିବାକୁ କହିନାହାନ୍ତି, କର୍ତ୍ତା ଭାବ ତ୍ୟାଗ କରିବାକୁ କହିଛନ୍ତି। ପ୍ରତ୍ୟେକ କର୍ମରେ ମୁଁ ମୋର ଭାବଟି ନଥିବ। ଯେମିତି ପୋଷ୍ଟ ପିଅନଟି ଦେଖୁଥିଲା, ସବୁ କାମ ସେ କରୁଛନ୍ତି, କରାଉଛନ୍ତି, ଇଏ ଗୋଟେ ଯନ୍ତ୍ର ବା ସୁଅ ମୁହଁରେ ଗୋଟେ ପତର। ସେ ଦେଖୁଛନ୍ତି, ଚିଠି ସେ ବାଣ୍ଟୁଛନ୍ତି, ଚିଠି ସେ ନେଉଛନ୍ତି। ପ୍ରତ୍ୟେକ କର୍ମରେ ସେ କର୍ମକର୍ତ୍ତାକୁ ଉପଲବ୍ଧି ଆଉ ଦର୍ଶନ ଆଉ ଅନୁଭବ କରୁଥିଲେ। ତେଣୁ ସାଧନା କରନ୍ତୁ। ତେଣୁ ଗୋଟିଏ କ୍ରିୟାରେ ସବୁକିଛି ଆପଣଙ୍କୁ ପ୍ରାପ୍ତି ହେବ। ତାହେଲେ ଅନେକ କ୍ରିୟା କାହିଁକି କରାଗଲା? ଠିକ ଅଛି, ପ୍ରତ୍ୟେକ କ୍ରିୟା ଠାରୁ ପ୍ରତ୍ୟେକ କ୍ରିୟା ଆହୁରି ସୂକ୍ଷ୍ମ ଆଦି ସୂକ୍ଷ୍ମ। ଯେମିତି ସ୍ଥୂଳଠାରୁ ସୂକ୍ଷ୍ମଟା ଆହୁରି ପାୱାରଫୁଲ୍, ସୂକ୍ଷ୍ମଠାରୁ କାରଣଟା ଯେମିତି ଆହୁରି ପାୱାରଫୁଲ୍, କାରଣଠାରୁ ମହାକାରଣ ଯେମିତି ଆହୁରି ପାୱାରଫୁଲ୍, ସେଇଭଳି ପୃଥ୍ୱୀଠାରୁ ଜଳ ଆଉ ଟିକେ ସୂକ୍ଷ୍ମ, ଜଳଠାରୁ ଅଗ୍ନି ଆଉ ଟିକେ ସୂକ୍ଷ୍ମ, ଅଗ୍ନିଠାରୁ ବାୟୁ ଆଉ ଟିକେ ସୂକ୍ଷ୍ମ, ବାୟୁଠାରୁ ଆକାଶ ଆଉ ଟିକେ ସୂକ୍ଷ୍ମ, ଆକାଶଠାରୁ ଶୂନ୍ୟ ଆଉ ଟିକେ ସୂକ୍ଷ୍ମ, ଶୂନ୍ୟଠାରୁ ମହାଶୂନ୍ୟ, ତାକୁ ଆଉ କହିହେବ ନାହିଁ, କିଛି କହିହେବ ନାହିଁ। ସେଇଭଳି ଅଛି, ସମୟ ହେଲେ ଗୁରୁ ଡାକିକି ଦେବେ। ସିନା ସେ ଭଗବାନଙ୍କୁ ଦର୍ଶନ କରୁଥିଲେ, ଅନୁଭବ କରୁଥିଲେ, ସିଏ ଗୋଟିଏ ଅବସ୍ଥା। ଭଗବାନଙ୍କ ସହିତ କମ୍ପ୍ଲିଟଲି ମର୍ଜ କରିଯିବା, ଲୀନ ହେଇଯିବା ପାଇଁ ଆଉ ଅନେକ ଗୁଡ଼ିଏ ଉଚ୍ଚାଙ୍ଗ ଟେକ୍ନିକ୍, ହାୟର କ୍ରିୟାର ଆବଶ୍ୟକତା ରହିଛି। ଏଇ ଜନ୍ମଟାକୁ ଏତିକି ହଉ। ପ୍ରତ୍ୟେକ କର୍ମରେ କର୍ମ କଥାକୁ ନିଜ ଭିତରେ ଦେଖ, ସବୁରି ଭିତରେ ଦେଖ, ସମସ୍ତଙ୍କୁ ଭଲ ପାଅ। ସବୁରି ଭିତରେ କାହିଁକି ଭଲ ପାଇବ? ନା ସବୁରି ଭିତରେ ମୋ ପ୍ରଭୁ। ମଲା ଲୋକ କିଏ କେବେ ଭଲ ପାଇଛି, ଘରେ ରଖିଛି? ତେଣୁ ଜୀବନ୍ତ ଅର୍ଥ ସବୁରି ଭିତରେ ମୋ ଭଗବାନ। କେତେବେଳେ ଆପଣ ସ୍ଥୂଳକୁ ଦେଖନ୍ତୁ ନାହିଁ, ସବୁବେଳେ ସୂକ୍ଷ୍ମକୁ ଦେଖନ୍ତୁ। ସବୁରି ଭିତରେ କିଏ କ୍ରିୟା କରୁଛି ଦେଖନ୍ତୁ। ଯେମିତି ଫ୍ୟାନ୍ ଘୁରୁଛି, ଲାଇଟ୍ ଜଳୁଛି, ତା ଭିତରେ କରେଣ୍ଟ ଅଛି ବୋଲି। ଯଦି କରେଣ୍ଟ ନ ରହିବ, ଫ୍ୟାନ୍ର ମୂଲ୍ୟ ନାହିଁ, ବଲ୍ର ମୂଲ୍ୟ ନାହିଁ। ଯଦି ଆମ ଭିତରେ ଆତ୍ମାର ସ୍ଥିତି ନାହିଁ, ଏ ଶରୀର ହେଉଛି ମଢ଼ା। ଛୁଇଁବେ ନାହିଁ ତୋତେ ବୋଲିବେ ମଢ଼ା, ଛଖଣ୍ଡି କାଠ ହବ ତୋ ପାଇଁ ଲୋଡ଼ା, ଛାର ଦେହକୁ ମନ କରିଛୁ ସଜ, ଛନ୍ଦ କପଟ ତେଜିନ ଗୋବିନ୍ଦ ଭଜ। ତେଣୁ ବହୁତ କଥା, ବହୁତ ସମୟ ଅତିବାହିତ ହେଲାଣି। ତେଣୁ ଆମେ ଅଳ୍ପ ଶୁଣିବା ଆଉ ତାକୁ ଜୀବନରେ ପ୍ରାକ୍ଟିସ୍ କରିବାଟା ହେଉଛି ବହୁତ ବଡ଼ କଥା। ନିଜକୁ ବୁଝିବାକୁ ଜାଣିବାକୁ ହେଲେ ଏତେ ଜ୍ଞାନର ଆବଶ୍ୟକତା ନାହିଁ। ନିଜ ଭିତରେ ଭଗବାନ ସେ ସବୁ କରୁଛନ୍ତି, କରାଉଛନ୍ତି, ଏବଂ ସବୁରି ଭିତରେ ଭଗବାନ ସେ ସବୁ କରୁଛନ୍ତି, କରାଉଛନ୍ତି। ଯେମିତି ପୋଷ୍ଟ ପିଅନଟି ଲାହିଡ଼ି ବାଙ୍କର ଶିଷ୍ୟ ଅନୁଭବ କରିପାରୁଥିଲା, ଏଇ ଜନ୍ମରେ ଆମେ ସେଇ ଅବସ୍ଥାକୁ ଯାଇ ଜୀବନ ନିର୍ବାହ କରିବା। ଗୁରୁ ଆଉ ଭଗବାନ କୃପା କଲେ ଆମେ କେଉଁଠି ରହିବା, କେଉଁଠିକି ଯିବା, କ'ଣ କରିବା, ସେ କଥା ସିଏ ଜାଣନ୍ତି। ସେ ନିଶ୍ଚିନ୍ତ ଭାବରେ ତାଙ୍କ ପାଖକୁ ନେଇଯିବେ। ସର୍ବଦା ଆମେ ମନେ ରଖିବା, ହେ ଭଗବାନ ମୁଁ ତୁମର, ତୁମେ ମୋର। ହେ ଭଗବାନ ମୁଁ ତୁମର, ତୁମେ ମୋର। ତୁମ ବିନା ମୋର ଆଉ କେହି ନାହାନ୍ତି। ସବୁରି ଭିତରେ ଭଗବାନ। ମନରେ ପ୍ରଶ୍ନ ଉଠିବ, କ'ଣ ହେଲା? ମୁଁ ସଂସାରରେ ଅଛି, ମୋ ବାପା ନାହିଁ, ମୋ ମା ନାହିଁ, ମୋ ସ୍ତ୍ରୀ ନାହିଁ, ମୋ ପୁଅ ନାହିଁ, ମୋ ଝିଅ ନାହିଁ, ଏ ବାବା କ'ଣ ପାଗଳ ହେଇଯାଇଛନ୍ତି? ହାଁ, ଡିପଲି ଦେଖନ୍ତୁ ସାଧୁ ସନ୍ତଙ୍କର ବାଣୀ। ସବୁରି ଭିତରେ କିଏ? ସବୁରି ଭିତରେ କିଏ? ଯଦି ପୁଅ ଭିତରେ ଭଗବାନ ପଳାନ୍ତି, ଝିଅ ଭିତରେ ପଳାନ୍ତି, ବାପ ଭିତରେ ପଳାନ୍ତି, ମା ଭିତରେ ପଳାନ୍ତି, ଏବଂ ଆପଣ ପଶୁପକ୍ଷୀ ଭିତରେ ବି ପଳାନ୍ତି, ଆପଣ ତାଙ୍କୁ କେବେ ଶ୍ରଦ୍ଧା କରି ରଖିବେ, ଖାଇବାକୁ ଦେବେ, ତାଙ୍କ ପାଇଁ ସବୁ ପ୍ରକାର ଔଷଧ ପାଣିର ବ୍ୟବସ୍ଥା ବନ୍ଦୋବସ୍ତ କରିବେ, ମୁର୍ଦାର ପାଇଁ, ଶବ ପାଇଁ। ରିଏଲି କାହା ପାଇଁ କରୁଥିଲେ? ସବୁକିଛି କରୁଥିଲେ ଭଗବାନଙ୍କ ପାଇଁ, କିନ୍ତୁ ବୁଝିପାରୁନଥିଲେ। କାହିଁକି ନା ସାଧନା ନାହିଁ। ସାଧନା କଲେ ଏ ବୋଧ ସ୍ପଣ୍ଟାନିୟସ୍ ଆସିବ, କେହି କହିବାକୁ ପଡ଼ିବ ନାହିଁ। ଯଦି ଆପଣ ଶୁଣିକି ଅଭ୍ୟାସ କରିବେ, ଚିନ୍ତନ କରିବେ, ଯଦି କାହା ଭିତରେ କାହା କଥାରେ କନଭିନ୍ସ ହେଇ ଆଶ୍ରମବାସୀ ହେଇଯିବେ, ଗେରୁଆ ପିନ୍ଧି ପକାଇବେ, ଦାଢ଼ି ବାଳ ଛାଡ଼ିଦେବେ, ପୁଣି ସିଚୁଏସନ୍ ହେଲେ ଗୋଟେ ମୁହୂର୍ତ୍ତକେ ଘରକୁ ଫେରି ଆସିବେ। ଧାନ ଗୋଟି ଗୋଟି, ଖଇ ଗୋଟି ଗୋଟି, ବାଛୁ ବାଛୁ ରାତି ପାହିଲା, ବୋଉକୁ କହିବ ହଡ଼ାନ ବିକିବ, ବଷ୍ଟମ ପଣ ମନ ହୋଇଲା। ବାବାଜୀ ପାଖକୁ ରାତିରେ ଗଲେ, ଆଜିକାଲି ବାବାଜୀ ମାନେ ସେମିତି କରୁନାହାନ୍ତି, ଏ ଗରମ ହେଉଛି ବୋଲି ଏସି ଲଗାଉଛନ୍ତି, କେତେ ପ୍ରକାର ଖାଦ୍ୟ ପାନୀୟର ଆୟୋଜନ। ଆକାଳେ ଗୁରୁକୁଳ ଆଶ୍ରମକୁ ଜଣେ ପିଲା ବାବାଜୀ ହେବାକୁ ଗଲା। ଗୁରୁଦେବ ଦେଖିଲେ ଆଶ୍ରମରେ କିଛି ନାହିଁ, ମାନେ ଖଇ ଧାନ ଅଛି, ଖଇ ଚାଲିଯାଇଛି, ଧାନ ଯେଉଁ ଧାନ ଧାନରେ କିଛି ଖଇ ମିଶିଛି। ଆଗେ ତ ଆଲୁଅ ନଥିଲା ନା, ଡିବି ଲଗାଉଥିଲେ, ପୁନାକ ତେଲ ଏସବୁରେ ଜାଳୁଥିଲେ। ବାବା ତାଙ୍କୁ ଦେଇଦେଲେ, ଆଉ କ'ଣ ବାଛିବାକୁ, ଖଇ ବାଛିକି ଖା ଆଉ କ'ଣ। ତାଙ୍କ ଗାଁରୁ ଜଣେ ଲୋକ ଯାଇଥିଲା, କହିଲେ ଆରେ ତୁ କ'ଣ ଏଠିକି ଆଇଛୁ? ନା ବୈରାଗ୍ୟ ଆସିଛି, ବିତୃଷ୍ଣା ଆସିଛି, ମୁଁ ବାବାଜୀ ହେବା ପାଇଁ ପଳେଇ ଆସିଛି। ବୋଉକୁ କହିବ ମୁଁ ଯାହା ଭୁଲ କରିଛି, ଆଉ ଭୁଲ କରିବି ନାହିଁ। ଧାନ ଗୋଟି ଗୋଟି, ଖଇ ଗୋଟି ଗୋଟି, ବାଛୁ ବାଛୁ ରାତି ପାହିଲା, ବୋଉକୁ କହିବ ହଡ଼ା ନ ବିକିବ, ମୁଁ ଯେଉଁ ଚାଷ କରୁଥିଲି ହଡ଼ା ବଳଦରେ, ବଷ୍ଟମ ବଣ ହୋଇଲା। ତେଣୁ ଯଦି ଆଜି ରାତିର ସତ୍ସଙ୍ଗ ପରେ ଖାଇବାକୁ ନ ଦିଆଯାଏ, ଯେଉଁ 20 ଜଣ ବସିଛନ୍ତି ଆଉ ଆସିବେ। ତେଣୁ ଧ୍ୟାନ କରନ୍ତୁ, meditation will give you everything. ତେଣୁ ଈଶ୍ୱରଙ୍କ ଉପରେ ଆମର ବିଶ୍ୱାସ ନାହିଁ, ଈଶ୍ୱରଙ୍କ ଉପରେ ଆମର ନିର୍ଭର ନାହିଁ, ଈଶ୍ୱରଙ୍କ ପାଇଁ ଆମ ହୃଦୟ ମନରେ ପ୍ରୀତି ଭାବଟି ନାହିଁ। ମାନେ ଗୋଟେ ପଦ ଅଛି ଭାଗବତରେ, ସେ ପଦଟି ହେଉଛି, ତୋର ଭାବେ ପ୍ରୀତି ଯାର ନାହିଁ, ସେ କାଉଁ ଜାଣି ମତ ପୟର। ପଦଟି ଟିକେ ଭୁଲ ହେଇଯାଉଛି। ତେଣୁ ଭଗବାନଙ୍କ ପ୍ରତି ଆମ ହୃଦୟରେ ଭଲ ପାଇବାଟା ନାହିଁ। ପ୍ରୀତି ଅର୍ଥ ଭଲ ପାଇବା, ତ ଭଲ ପାଇବାଟା ନାହିଁ। ଅଛି, ଆମ ପୁଅକୁ ଆମେ ଡ୍ରେସ୍ ପିନ୍ଧେଇଛେ, ପୁଅ ପାଇଁ ଆମେ ଅଳଙ୍କାର କରିଛେ, ଝିଅ ପାଇଁ ଆମର ଅଳଙ୍କାର ହେଇଛି, ଠାକୁରଙ୍କୁ ଆମ ପୁଅ ପାଇଁ ଆମେ ଗୋଟେ ଘର କରିଛେ, ପୁଅ ପାଇଁ ଏସି ଲଗେଇଛେ, ପୁଅ ପାଇଁ ବ୍ୟାଙ୍କ ବାଲାନ୍ସ କରିଛେ, ପୁଅ ପାଇଁ ଜମିବାଡ଼ି ପ୍ରପର୍ଟି ସବୁ ରଖିଛେ, will କରିଦେବା। ଆମ ଭଗବାନଙ୍କ ପାଇଁ କ'ଣ କରିଛେ? ହୃଦୟରେ ପ୍ରୀତି ନାହିଁ ଯାର, ସେ କି ଜାଣିବ ପ୍ରଭୁଙ୍କ ପୟର? ସେ ପ୍ରଭୁଙ୍କ ପାଦ ପଦ୍ମକୁ ଜାଣିପାରିବ? କ'ଣ ଆମେ ସମୀକ୍ଷା କରିବା ଆମ ଜୀବନକୁ? ଆମର ଯାହା ପ୍ରତି ପ୍ରୀତି ଭଲ ପାଇବା ଅଛି, ସ୍ତ୍ରୀ ପ୍ରତି ଅଛି, ତା ପାଇଁ କେତେ ଅଳଙ୍କାର କିଣି ଦେଇଛେ, କେତେ ଶାଢ଼ୀ କିଣି ଦେଇଛେ, ତା ନାଁରେ ବି ଜମିବାଡ଼ି କରି ପକାଉଛେ, ପୁଅ ନାଁରେ କରି ପକାଉଛେ, ଝିଅ ନାଁ, ଯାହାକୁ ଆମେ ଭଲ ପାଉଛେ, ଯାହାକୁ ଆମେ ପ୍ରୀତି କରୁଛେ, ଆମ ଭଗବାନଙ୍କୁ ଆମେ କେତେ ଭଲ ପାଇଛେ? ନକୁଳି ଦାନା ଚିନି, ଆମର ଏତେ ବାସନ, ଏଡ଼େ ଏଡ଼େ ବାସନ 10 ପ୍ରକାର, ପ୍ରଭୁଙ୍କର ଏତେ ଛୋଟ ପେଟଟିଏ, ଏତେ ସେ କ୍ଷୁଧାତୁର, ସେ ଏତେ ବଡ଼ ନକୁଳି ଦାନା, ଏତେ ଟିକେ ଚିନି, ଏତେ ଟିକେ ଗୁଡ଼ରେ ତାଙ୍କ ଜୀବନ। ପୁଣି ସେ ଆମର ମୁଖ୍ୟ, ତାଙ୍କ ପାଖରେ ଆମେ ମୁଣ୍ଡିଆ ମାରୁଛେ। ଏମିତି ପୋଜିସନରେ ରଖି ଆମେ ଯଦି ଭଗବାନଙ୍କୁ ଭଜନ କରିବା, ଧ୍ୟାନ କରିବା, ତାହେଲେ ଭଗବାନଙ୍କର ଆଶୀର୍ବାଦ କୃପା ଆମେ ଲାଭ କରିପାରିବା। ଯାହାର ଯେମନ୍ତ ଭାବ ଦେଖି ନାବ ମୁଁ ଦିଏ ସଳଖି। ଯିଏ ଯେମିତି ତାଙ୍କୁ ଭାବେ, ଯେମିତି ଚିନ୍ତା କରେ, ଯେମିତି ରଖେ, ଯେମିତି ପୂଜା ଉପାସନା କରେ, ଭଗବାନ ତାଠାରୁ ସତ୍ୱଗୁଣରେ ତାକୁ ରଖିଥାନ୍ତି। ଭକତ ଜନେ ବସ ମୁହିଁ ତାର ରକ୍ଷଣେ ମୋର ଦେହେ। ତାକୁ ଭଗବାନ ସବୁବେଳେ ରକ୍ଷା କରନ୍ତି, ସବୁ ସମୟରେ। ମୋର ଭକତ ମୋର ମିତ, ସେ କରେ ଜଗତ ପବିତ୍ର। ଭକତ ମୋ ପିତାମାତା, ଭକତ ମୋ ବନ୍ଧୁ। ଭଗବାନଙ୍କର ପିତାମାତା କିଏ? ନା ତାର ଭକ୍ତ। ତେଣୁ ଭକ୍ତ କିଏ? ଯିଏ ସବୁ ସମୟରେ ଭଗବାନଙ୍କୁ ନିଜ ଭିତରେ ଦର୍ଶନ କରେ ଆଉ ସର୍ବଭୂତରେ ଯିଏ ଦର୍ଶନ କରେ, ଯିଏ ସବୁ ସମୟରେ ସ୍ମରଣ କରେ, ନିଜକୁ ପୂର୍ଣ୍ଣ ମାତ୍ରାରେ ସମର୍ପଣ କରିଦେଇଥାଏ, ଆଉ ସବୁରି ଭିତରେ ଦେଖେ ତା ଜୀବନ, ମନ, ପ୍ରାଣ ସବୁକିଛି ଭଗବାନ ପାଇଁ ସମର୍ପଣ କରିଦିଏ, ସେ ହେଉଛି ଭକ୍ତ। ଆଉ ବିଶେଷ କିଛି କହିବା ନାହିଁ। ଆମେ ସାଧନା କରିବା, ସବୁ ସମୟରେ ସାଧନା କରିବା ପାଇଁ ଅଭ୍ୟାସ କରନ୍ତୁ। ଏଇ ଗୋଟିଏ କଥାକୁ ମୁଖସ୍ଥ କରନ୍ତୁ, ଘୋଷନ୍ତୁ, ମୁଁ ପ୍ରତ୍ୟେକଟି ସମୟରେ କେମିତି ସାଧନାରେ ରହିବି। ଆଉ କୌଣସି କଥା ଚିନ୍ତା କରନ୍ତୁ ନାହିଁ। ସଂସାର ଯେକୌଣସି କାମ କରନ୍ତୁ, ତା ଭିତରେ ପ୍ରଭୁଙ୍କ ପାଖରେ ମନକୁ ରଖନ୍ତୁ। ଯେତେବେଳେ ସଂସାର କର୍ମରୁ ଅବସର ନେଉଛନ୍ତି, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ତାଙ୍କରି ଚିନ୍ତାରେ, ତାଙ୍କରି ଭାବନାରେ, ତାଙ୍କରି ଧ୍ୟାନରେ ନିଜକୁ ବୁଡ଼େଇ ଦିଅନ୍ତୁ, ହଜେଇ ଦିଅନ୍ତୁ, ମଜେଇ ଦିଅନ୍ତୁ। ବାସ୍, ସବୁକିଛି ଠିକ୍ ହେଇଯିବ। ଆସିବା ସାର୍ଥକ ହେବ, ଆଉ ଯିବା ଦରକାର ନାହିଁ। ଏଇଠି ରହିବେ, ପୂଜା ପାଇବେ। ଶେଷରେ କ୍ରିୟାଯୋଗ ପରମ୍ପରାର ସମସ୍ତ ଗୁରୁମାନଙ୍କୁ ମୁଁ ପ୍ରଣାମ କରୁଛି। ବିଶ୍ୱର ପ୍ରତ୍ୟେକ ସମ୍ପ୍ରଦାୟର ଗୁରୁମାନଙ୍କୁ ମୁଁ ପ୍ରଣାମ କରୁଛି। ଉପସ୍ଥିତ ଭଗବତ ସ୍ୱରୂପଗଣ, ସବୁରି ଭିତରେ ଜଗନ୍ନାଥଙ୍କୁ ଉପଲବ୍ଧି କରି ମୁଁ ପ୍ରଣାମ କରୁଛି। ହରି ଓମ୍ ତତ୍ସତ୍।